ଜୟ ଶ୍ରୀ ଜଗନ୍ନାଥ। ଧାନ କାମ ଜୋରସୋରରେ ସମସ୍ତଙ୍କ ଚାଲିଲାଣି, ଆଉ ତା ସହିତ ଆମର ବି। ଚାଲନ୍ତୁ ପ୍ରଥମ ଷ୍ଟାର୍ଟ କରିବା। ସକାଳୁ ଉଠୁ ବୋଉ ବସେଇଦେଲା ପିଆଜ କାଟିବାକୁ। ପିଆଜ କାଟିଲେ ତ ସମୟ ଜାଣିଛ, କାନ୍ଦିବାଟା ତ ସିଓର। ତ ସବୁ କାମ ସରିଲା ପରେ ୟାକୁ ନେଇକି ବାହାର ଥୋଇଦେଲି, ଆଉ ୟାକୁ ଟିକେ ସାଇଡ଼୍ରେ ବସେଇଦେଲି, ବସି ପଡ଼େ, କାରଣ ବିରି ବି ଗ୍ରାଇଣ୍ଡିଙ୍ଗ ହେବ ନା। ଆଉ ଏଇଠି ବାପା ଆଇଲେ ତ ବାପାଙ୍କୁ ପଣା ସହିତ ସବୁ ଯୋଗଡ଼ା କରିକି ଦେଇଦେଲି। ବାପା ଦୋକାନକୁ ପଳେଇଲେ, ଆଉ ମୁଁ ଆଇଲି ଏଇଠି ଝାଡ଼ୁ ବାଲି, ମାନେ ଝାଡ଼ୁ କରି ଅଳିଆ ସଫା କରିବାକୁ। ଏଇଟା ତ ମୋର ହାବିଟ୍ ହେଇଗଲାଣି। ଆଉ ଏତେ ଭୋକ ଲାଗିଲା ଯେ କେମିତି କାମ ସରିଲେ କ'ଣ ଦୁଇଟା ଖାଇଦେବି। ତାପରେ ଏପଟେ ଚକଟି ସାରି ଦେଇକି ବୋଉକୁ ଦେଇଦେଲି। ତାପରେ ଆସିଲି ହେରି ବସି ମିଶିରି ପଟକୁ, କାରଣ ତାକୁ ପିଲେ ତ ମୁଣ୍ଡ ପେଟ ସମୟ ଜାଣିଛନ୍ତି ଥଣ୍ଡା। ଆଉ ବୋଉକୁ ବି ଗୋଟେ ଗ୍ଲାସ୍ ଦେଇଦେଲି। ଚୁଲି ମୁଣ୍ଡ ବସିକି କାମ କରିବା ବହୁତ ସହଜ ନୁହଁ। ତାପରେ ମୋ ଫେଭରେଟ୍ କାମ କଲି, ଅଧଘଣ୍ଟା ପର୍ଯ୍ୟନ୍ତ ଶୋଇପଡ଼ିଲି ପୁଣି। ତାପରେ ଏମାନଙ୍କୁ ବାହାର କରିକି ତାଙ୍କୁ ଖାଦ୍ୟ ପାଣି ଚେଞ୍ଜ କରିଦେଲି, କାରଣ ବହୁତ ଦିନ ହେଲାଣି ଚେଞ୍ଜ ହେଇନଥିଲା। ତାପରେ ଗାଧୋଇ ପାଧେଇକି ରେଡ଼ି ହେଇଗଲି, ଆଉ ଗଲି ହେରି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ଶୁଖେଇ ସାରିକି ଏପଟକୁ ଆସିକି ଦେଖେ ତ ଲଙ୍କା ତ ହେଇଥିଲା, ବଟ୍ କିଏ ନେଇଯାଇଛି। ଛାତ ଉପରକୁ ଆସିକି ଛାଡ଼ୁନାହାନ୍ତି, ନେଇଯାଉଛନ୍ତି। ଆଉ ବାଇଗଣ ଗୋଟେ ହେଇଥିଲା ତ ନେଇକି ପଳେଇଲି, କାରଣ ଏଇଟା ବି ରହିବନି ଆଉ କିଛି ଦିନ ପରେ ନହେଲେ। ଆଉ ଆସିଲା ପରେ ମୁଁ ଭାତ ଖାଇ ବସି ପଡ଼ିଲି। ଆଉ ଇଏ ଅନ୍ୟାୟ ହେଉଛି ମୋ ପ୍ରତି। ଭାଇନାକୁ ବୋଉ ଖୁଆଉଛି, ଆଜି ପର୍ଯ୍ୟନ୍ତ ଦିନେ ହେଲେ ମୋତେ ଖୁଆଇନି। ହୃଦୟ ବିଦାର ପସେନି। ତାପରେ କ'ଣ କହିଦେଲା, ଖାଇସାରିଲା ପରେ ଆଳୁ କଟାକଟି କଲି, ବାସନ ହିଁ ମାଜିଛି, ସେଇଟା ବି ଥିଲା। ରୋଷେଇବାସ ସରିଲା ପରେ ବାପା ବୋଉ ମିଶିକି ଖାଇଦେଲି। ମୁଁ ତ ଯେଉଁ ଲେଟ୍ରେ ପଖାଳ ଖାଇ, ତ ମୁଁ ଗଲି ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଯାଇକି ଭାତ ଖାଇଲି। ଆଉ ଫେଭରାଇଟ୍ ଜିନିଷ ହେଉଛି ଖଟା। ତାପରେ ଗୀତକୁ ଏନ୍ଜୟ କରି ଘର ଦ୍ୱାର ଓଳିଆ ସାରିଦେଲି। ଆଉ ଭାଇନା ଫୋନ୍ କଲା ଯେ ବାବାଙ୍କ ପାଖକୁ ଯାଅ, ଫୋନ୍ଟା ଦେବୁ, ବିଲ ଦେଖିକି ଆସିବୁ। ସେଇ ଖୁସିରେ ମୁଁ ବିଲ ବି ଦେଖିନଥିଲି, କାରଣ ଯେତେବେଳେ ପୋତା ହେଇଥିଲା ସେତିକି ଗଲି ଦେଖିଥିଲି, ତା ପରଠୁ ଆଉ ଦେଖିନି। ଏମିତି ଚାଲିକି ଦେଖେ ତ ପ୍ରାୟ ଲୋକଙ୍କର ଶୋଇ ପଡ଼ିଛି, କେଉଁ ଗୋଟେ ପୋକ ଥାଏ ନା, ଭେକ୍ସିନ୍ କି କେଉଁ ପୋକ ଗୋଟେ ତ ଲାଗିକି ପ୍ରାୟ ଅଧେ ବିଲ ହିଁ ଶୋଇ ପଡ଼ିଛି। ଆଉ ମୁଁ ଏଠି ପହଞ୍ଚିଲା ପରେ ନା, ଇଏ ଆମ୍ବ ହାତ ଭିଡ଼ିକି ନେଇଯିବାକୁ ଇଚ୍ଛା ଥିଲା, ବଟ୍ କାହାର ହେଇଥିବ ଯଦି ବକିବ, ଗୋଟିଏ ବସି ବାଡ଼ିବାକୁ। ଏତେ କମ ଲାଜ କରିବା ଥାଉ। ଏଇ ଦେଖୁନ, ଯେଉଁମାନେ ବିଲ କାମ କରୁଛନ୍ତି ତାଙ୍କୁ ଏଇଟା ବହୁତ ବାଧିବ, ମାନେ କାନ୍ଦିଲା ଭଳିଆ ଅବସ୍ଥା। ମାନେ ବର୍ଷକ ଯାକ ଖଟିବେ, ଲାଷ୍ଟକୁ ଫଳ ଉତ୍ପାଦନ ବେଳକୁ ଏମିତି ହେଇଯାଏ। ମା ଲକ୍ଷ୍ମୀଙ୍କ କୃପାରୁ ଆମର ହେଇନଥିଲା, ବଟ୍ ଆଉ କିଛି ଦିନ ପରେ ହେଇଯାଇଥାନ୍ତା ସିଓର। ଆଉ ମୁଁ ଏଇଠି କିଛି ଫଟୋ ହେରିକା ଉଠି କରିକି ମୁଁ ଏପଟୁ ଆସି ବାପାଙ୍କୁ ମୋର ଟିକେ କଥା ହେଲୁ, କେତେବେଳକୁ କଟା ହେବ କ'ଣ ହେବ। କଥା ହେଇସାରିଲା ପରେ ମୁଁ ପୁଣି ମୋ ବୁଲେଟ୍ଟା ଧରିକି ଆସିଲି ହେରି। ଆଉ ଏଠି ଆମର ଗୋଲ ବୈଠକ ମିଟିଂ ଚାଲିଲା। ତାପରେ କ'ଣ, ଇଏ ହେଉଛି ଦେଶର ଭବିଷ୍ୟତ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଟାଟା।